ଶେଷ ହେଲା ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ପରିଚାଳନା ନେଇ ସର୍ବସମ୍ମତି। ବିଧାନସଭା ଅଧିବେଶନ ପୂର୍ବରୁ ଆଜି ଶେଷ ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ଶାସକ ଦଳର ମନ୍ତ୍ରୀବୃନ୍ଦ ଉପସ୍ଥିତ ରହିଥିଲେ। କିନ୍ତୁ ଦଳରେ ଜଣେ ବି କଂଗ୍ରେସ ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଆସନ୍ତାକାଲି ଆରମ୍ଭ ହେବାକୁ ରହିଥିବା ଅଧିବେଶନରେ କିପରି ଭାବରେ ଶୃଙ୍ଖଳା ସହିତ ଗୃହ କାର୍ଯ୍ୟ ପରିଚାଳନା ହେବ, ସେ ନେଇ ମୁଖ୍ୟତଃ ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟପଟେ ଆସନ୍ତାକାଲି ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ଦଳମାନେ ଘେରିବାକୁ ଯୋଜନା କରୁଥିବା ସୂଚନା ରହିଛି। ବିରୋଧୀଙ୍କ ପ୍ରଶ୍ନକୁ ସାମ୍ନା କରି କିପରି ଗୃହ ସଠିକ୍ ଭାବରେ ପରିଚାଳନା କରାଯିବ, ତାହା ମଧ୍ୟ ବାଚସ୍ପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି କୁହାଯାଉଛି। ଏବେ ମୋହନ ସରକାର କିଭଳି ଭାବରେ ସର୍ବଦଳୀୟ ବୈଠକରେ ସୁରୁଖୁରୁରେ ଏ ସମସ୍ତ ବୈଠକକୁ ସମାପନ କରିବେ, ତାକୁ ନେଇ ଏବେ ଚିନ୍ତିତ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସର୍ବଦଳୀୟ ବୈଠକରେ ଘଟୁଛି କ'ଣ ଘଟଣା। ବ୍ୟୁରୋ ରିପୋର୍ଟ, ପବ୍ଲିକ ଟକ୍।